ଜିଲ୍ଲାରୁ ଆଜି 4356 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 2529 ସ୍ଥାନୀୟ ଅଞ୍ଚଳରୁ 1827। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 205452 କୁ ବୃଦ୍ଧି। କଟକ ଜଗତପୁରରେ ନକଲି ସସ୍ କମ୍ପାନୀ ଉପରେ ରେଡ୍। ବିପୁଳ ପରିମାଣର ସସ୍ ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। ଜଣକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଆଇଡି ରୋଡ୍ରେ ଚାଲିଥିଲା କାରବାର। ବରଗଡ଼ରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। ବଜାରରେ ବୁଲୁଛି ନକଲି ଟିକା। କରୋନା ଟିକା ଉଦ୍ଭାବନ କରିଥିବା କହି ଗାଁରେ ବିକି ଚାଲିଥିଲେ ପ୍ରହ୍ଲାଦ ଦିଶି। ରାଜ୍ୟର ସାଂସଦ ମନ୍ତ୍ରୀଙ୍କ ନାଁରେ ଚାଲିଥିବା ଅପରାଧିକ ମାମଲାର ତଥ୍ୟ ଦେବାକୁ ଏଜିଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହାଇକୋର୍ଟଙ୍କ ତତ୍ପରତା। ରାଜ୍ୟର 10 ଜଣ ନେତା ଓ 22 ଜଣ ପୂର୍ବତନ ନେତା ନାଁରେ ରହିଛି ଫୌଜଦାରୀ ମାମଲା। ବୁର୍ଲା ଭିସୁଟ 4 ଦିନ ଯାଏ ବନ୍ଦ ଘୋଷଣା। ଆଜିଠାରୁ ମଙ୍ଗଳବାର ଯାଏ ବନ୍ଦ ରହିବ କ୍ୟାମ୍ପସ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ଘୋଷଣା କଲେ କୁଳପତି। ବନ୍ଦ ସମୟରେ କ୍ୟାମ୍ପସ କରାଯିବ ସାନିଟାଇଜ। ଏନ୍ସିବିରେ ହାଜର ହେଲେ ଦୀପିକା। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ମୁମ୍ବାଇ ଅଫିସରେ ହାଜର ସାରା ଅଲ୍ଲୀ ଖାନ୍ ଓ ଶ୍ରଦ୍ଧା କପୁରଙ୍କୁ ଆଜି ହାଜର ପାଇଁ ସମନ କରିଛି ଏନ୍ସିବି। ସେପଟେ ଅଭିନେତ୍ରୀ ରକଲପ୍ରୀତ ସିଂହ ଓ କରିସ୍ମା ପ୍ରକାଶକୁ ଲମ୍ବା ଜେରା ଗିରଫରେ କ୍ଷିପ୍ତିଛି। ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲେ ଦରଦୀ ବନ୍ଧୁ ସବ୍ୟସାଚୀ ମିଶ୍ର। ଅର୍ଥାଭାବରୁ ଅଟକିଥିଲା ଚାନ୍ଦପୁର ବାଲିପଡ଼ାର କୁନିପଣ୍ଡାଙ୍କ ଟ୍ରିଟମେଣ୍ଟ। ବୋନ୍ ଟ୍ୟୁମର ଯୋଗୁଁ ଯନ୍ତ୍ରଣାରେ ହେଉଥିଲେ ଛଟପଟ। ଆଇପିଏଲ୍ ମଇଦାନରେ ଆଜି କୋଲକାତା ନାଇଟ୍ ରାଇଡର୍ସ ଏସ୍ଆର୍ଏଚ୍ ମୁକାବିଲା। ରାତି 7:30ରେ ଆବୁଧାବିରେ ଖେଳାଯିବ ମ୍ୟାଚ୍। ପ୍ରଥମ ବିଜୟ ଲକ୍ଷ୍ୟରେ ଦୁଇ ଦଳ।